ଇଏ ହେଉଛି ମାର୍ସାଇ ବ୍ଲକର ଯେଉଁଠି ମିଟିଂ ହଲ୍ ଦେଖନ୍ତୁ ଆପଣ ସିଧାସଳଖ ମୁଁ ଦେଖେଇବୁ ମିଟିଂ ହଲ୍ ପାଖରେ ଯେଉଁଟା ରୁମ୍ ଛୋଟ ରୁମ୍ଟି ଅଛି ଦେଖନ୍ତୁ ସିଧାସଳଖ ମୁଁ କ୍ୟାମେରାମ୍ୟାନ୍ଙ୍କୁ ଦେଖିବା ପାଇଁ ଦେଖନ୍ତୁ କେଉଁ ଭଳି ବୋଟଲ୍ ଆଉ ଖାଦ୍ୟର ଯେଉଁ କପ୍ ଯେଉଁ ଖୋଳ ଆଉ ପାନ ଛିପ ପୁରା ଭରିପୂର ହେଇଛି ଏ ଘର ଭିତରେ କିନ୍ତୁ ଆକୁ ଏ ଦାୟିତ୍ୱ କାହାର ସିଧାସଳଖ ଆପଣ ଦେଖିପାରୁଥିବେ ଇଏ ପୁଣି ମାର୍ସାଇ ବ୍ଲକର ଦୃଶ୍ୟ ଯେଉଁଠି ମିଟିଂ ହଲ୍ ଅଛି ଆପଣ ସେ ଦେଖନ୍ତୁ ଏ ଘର କେଉଁଭଳି ଅବସ୍ଥାରେ ଅଛି ଆଜି ଆମେ ଦେଖିବାକୁ ତ ଆର୍ଏସ୍ ଡବ୍ଲୁ ଡବ୍ଲୁ ଆଜି ମିଟିଂ ହେଉଥିଲା ଆମେ ଆସି ପହଞ୍ଚିଲୁ ଦେଖିବାକୁ ତ ଆଜିକି ମିନିମମ୍ ଜଣାପଡ଼ୁଛି ମାସେ ଦୁଇ ମାସ ହେଲେ ପଡ଼ି ରହିଛି ଏଠି ସମସ୍ତେ ଜିଲ୍ଲାପାଳ ଆସୁଛନ୍ତି ଏଠି ସବ୍କଲେକ୍ଟର ବି ଆସୁଛନ୍ତି ଏଠି ବି ଡି ଓ ମାନେ ସବୁବେଳେ ଆସି ମିଟିଂରେ ବସୁଛନ୍ତି କିନ୍ତୁ କାହାରି ଦୃଷ୍ଟି ପଡ଼ୁନାହିଁ ଇଏ ଦେଖନ୍ତୁ କେଉଁଭଳି ଏ ଅବସ୍ଥା ଅଛି ଆଉ ଦାୟୀ ଦେବା କାହାକୁ ଯେଉଁ ବ୍ୟକ୍ତି ସେଠି ବସୁଛନ୍ତି ସେଠି କିଛି ନାହିଁ କିପରି ଦେଖନ୍ତୁ କେଉଁ ଗୁଡ଼ା ଘର ଭିତରେ କେଉଁଭଳି ପାନ ଛିପରେ ଭରିପୁର ହେଇଛି ଘର ହେଇଛି କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି କିନ୍ତୁ ଦେଖନ୍ତୁ କେଉଁଭଳି ଅଳିଆ ଅବରାଧରେ ପଡ଼ିଛି ଆ ପାଇଁ ଦାୟୀ କିଏ ଦେଖିବାକୁ ବାକି ରହିଲା ଇଏ ସଫା ହେଉଛି ନା ଏମିତି ପଡ଼ି ରହୁଛି।